ମୁଁ ଆଉ ଦଳକୁ ଯିବାରି ବି ନାହିଁ। ମୁଁ ଦଳ ଛାଡ଼ିଲି କି କୌଣସି ଦଳକୁ ବି ମୁଁ ଯିବିନି। ମୁଁ ଆଉ ଆଉ ରାଜନୀତି କରିବାର ନାହିଁ, କାରଣ ମୁଁ ରାଜନୀତି କରିବାକୁ ବିଲକୁଲ ଇଣ୍ଟରେଷ୍ଟ ନଥିଲି। ମୋତେ ଯେତେବେଳେ ମାନେ 11 ମସିହାରେ ଏଇ ସାରଦା ନେଇକି ମୋତେ ଜବରଦସ୍ତି ଆଣିଛି, ଜବରଦସ୍ତି ମୋତେ ଏଇ ବିଜେଡ଼ିରେ ମିଶେଇଛି, ପିଆରୀ ମୋ ମାତ୍ର କଥାରେ ପ୍ରେସର ପକେଇ ପକେଇକି ମୁଁ କେବେ ରାଜନୀତି ମୋ ମୋ ଫ୍ୟାମିଲି ରାଜନୀତି ଲୋକ ନୁହେଁ ଯେଠି ଆସିବା ପାଇଁ ବୋଲିକି। ଏମାନେ ଭଦ୍ର ମହିଳା ସାଙ୍ଗରେ ସବୁବେଳେ ଅନ୍ୟାୟ କରିଛନ୍ତି, ଯେଉଁମାନେ ଅଭଦ୍ର, ଯେଉଁମାନେ ବଦମାସ, ଯେଉଁମାନେ କିଛି କରିବେ, ଯେଉଁମାନେ ଲୁଟନ୍ତି ଦଳ ନାଁରେ ଦଲାଲଗିରି କରି ଖାଆନ୍ତି, ଯେଉଁମାନେ ବଦମାସି କରନ୍ତି, ସେଇମାନେ ହିଁ ସବୁ ଏଇ ଦଳରେ ପାଆନ୍ତି। 100% ସତ କଥା, 100% ଏମିତି ଇଲେକ୍ସନ୍ ବେଳକୁ ୟୁଜ୍ କରିବେ, ତା'ପରେ 4-5 ବର୍ଷ ଗଲା ବେକାର, ଆଉ କିଛି ନାହିଁ। ପୁଣି ଇଲେକ୍ସନ୍ ପାଖେଇ ଆସିଲେ ଏଇଠି ଦେବେ, ସେଇଠି ଦେବେ, ସେଇଠି ଦେବେ, ସେଇଠି ସବୁବେଳେ ୟୁଜ୍ କରିବେ, କୌଣସି କିଛି ନାହିଁ, କିଛି ନାହିଁ, ନଥିଙ୍ଗ ଏଲ୍ସ। ବହୁତ ବଦମାସ, ବହୁତ ବଦମାସ। ଏଇଟା ହେଉଛି MNMS ପାର୍ଟି। ଆଉ ମୁଁ ମୁଁ ଶାରଦା ନାୟକ ଯେହେତୁ ଆମର ଏରିଆରେ ଅଛି, ସେଥିପାଇଁ ମୋତେ ସେ କୌଣସି ଜାଗାରେ କୌଣସି ଇଏରେ ନାହିଁ, ତାରି ଭିୟୁ ନେଇକି କରିବେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।